କୋରାପୁଟ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। ଐତିହ୍ୟ ଓ ସଂସ୍କୃତି ନଷ୍ଟ ପାଇଁ ବଡ଼ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର ପଛରେ ଖୋଦ ସରକାରୀ ବାବୁ। କୋଟିଆରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପରେ ମାଟି ପକାଇବା ପରେ ଏବେ କୋରାପୁଟ ଜିଲ୍ଲାର ଐତିହ୍ୟକୁ ଧ୍ୱଂସ କରିବା ପାଇଁ କରାଯାଇଛି ଆଉ ଏକ ଷଡ଼ଯନ୍ତ୍ର, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ଅର୍ଗସ ହାତରେ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି କୋରାପୁଟ ଜିଲ୍ଲାର ଇତିହାସ ଓ ଐତିହ୍ୟକୁ ଧ୍ୱଂସ କରାଯାଇଛି ଆଉ ଏ ସଂକ୍ରାନ୍ତୀୟ ନଥିପତ୍ରକୁ ସାଇତି ନ ରଖି ପ୍ରଶାସନ ଫିଙ୍ଗି ଦେଇଛି, ଯେଉଁଥିରେ 500 ବର୍ଷ ତଳର ଦସ୍ତାବିଜ ମଧ୍ୟ ରହିଛି। କିନ୍ତୁ ପ୍ରଶାସନ ଏହାକୁ ସାଇତି ନ ରଖି ଏହାକୁ ଅଳିଆ ଗଦାରେ ପକାଇ ଦେଇଛି, ଯେଉଁଥିରେ ଜୟପୁର ରାଜବଂଶର ଅନେକ ଐତିହ୍ୟ ଓ ପରମ୍ପରା, ନନ୍ଦପୁର ବ୍ଲକର ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପର ଜମି ଅଧିଗ୍ରହଣ ପାଇଁ ପ୍ରସ୍ତୁତ ହୋଇଥିବା ନୀଳ ନକ୍ସା ଅଙ୍କନ ପଡ଼ିଥିବା ନଥିପତ୍ର ଦେଖିବାକୁ ମିଳିଛି। ମାଡ଼ଗୁଲ, ପଚିବେନ୍ତା, ବୋରାମୁଠା ଉପରେ ମଧ୍ୟ କିଛି କାଗଜପତ୍ର ରହିଛି ଆଉ ପ୍ରଶାସନର ଏପରି କାର୍ଯ୍ୟକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଭାଷାବିତ୍ ଓ ପୂର୍ବତନ ପ୍ରଶାସକ। ଏପରିକି ନଥିପତ୍ର ନଷ୍ଟ ପଛରେ ବଡ଼ ଷଡ଼ଯନ୍ତ୍ର ରହିଥିବାର ଆସିଛି ଅଭିଯୋଗ। କୋଟିଆ ଉପରେ ତାଙ୍କର ନଜର ନାହିଁ, ମାଟି ଉପର, ମାଟି ତଳେ ଥିବା ସମ୍ପତ୍ତି ଉପରେ ନଜର ରଖିକିରି ପ୍ରତିଦିନ ଚକ୍ରାନ୍ତ ଚାଲିଛି, କିନ୍ତୁ ଆମ ସରକାର ନୀରବ। ଆମେ ଅଭିଯୋଗ କରୁଥିଲୁ ଯେ ଅଣ ଓଡ଼ିଆ ପ୍ରଶାସକମାନେ ଓଡ଼ିଶା ସପକ୍ଷରେ ଥିବା ଓଡ଼ିଶାର ଯେଉଁ ନଥି ତାକୁ ନଷ୍ଟ କରିସାରିଛନ୍ତି, ଯେଉଁଟା କହୁଛି ନଥି ସଂରକ୍ଷିତ ଗୃହ ରେକର୍ଡ଼ ରୁମ୍, ତାକୁ ଏଭଳି ରଖିଛନ୍ତି ଯେ ଯେମିତି ମାନ୍ୟବର ଉଇମାନଙ୍କର ଖାଦ୍ୟ ହେବ, ଆଜି ତାକୁ ଧ୍ୱଂସ କରୁଥିଲେ। ଆଜି ସ୍ଥିତି ଭୟଙ୍କର ହେଇଛି, ଅଣ ଓଡ଼ିଆମାନେ ଆମ ଓଡ଼ିଶାକୁ ଦଖଲ କରିସାରିଲେଣି, ତେଣୁ ଯେଉଁ ତଥ୍ୟ ଧରାଯାଏ ତାକୁ ତଦନ୍ତ କରାଯାଉ। ତଦନ୍ତ କରିବା ପୂର୍ବରୁ ସେଠି ଯେଉଁ ଅଛନ୍ତି ଯେ ଆରକ୍ଷୀ ଅଧୀକ୍ଷକ, ତାଙ୍କୁ ମଧ୍ୟ ସବୁ ସ୍ଥାନାନ୍ତରିତ କରାଯାଉ। ସେମାନେ ଯେତିକି କାଗଜାତ ପାଇଛନ୍ତି ସୁପ୍ରିମକୋର୍ଟରେ ଯେତିକି ଦେଇଥିଲେ ସେହି କାଗଜାତ ଉପରେ ଚାଲିଛନ୍ତି, ଆଉ କିଛି ଅଧିକା ପ୍ରମାଣ ଯୋଗାଡ଼ କରିବାର ଉଦ୍ଦେଶ୍ୟରେ ବୋଧହୁଏ ନା ରାଜ୍ୟ ସରକାର ଅଛନ୍ତି ନା ଜିଲ୍ଲା ପ୍ରଶାସନ ଅଛନ୍ତି। ଯଦି ଅଧିକା ପ୍ରମାଣ ଖୋଜିବା ପାଇଁ ସେମାନେ ଚାହିଁଥାନ୍ତେ, ଗୋଟେ ଟିମ୍ ଲଗେଇକିରି ଗୋଟେ ଗ୍ରୁପ୍ ଅଫ୍ ଅଫିସର୍ସକୁ ଦେଇଥାନ୍ତେ, ତାକୁ ଦେଖ ଆ ଭିତରେ କାଳେ କେଉଁଠି ଗୋଟେ ମିଳିଯିବ ସୁରାକ ଯେଉଁଟା ଆମର କ୍ଲେମ୍କୁ ସପୋର୍ଟ କରିବ, ସେମାନେ କରିଥାନ୍ତେ। ସେମାନେ ତ କରିନାହାନ୍ତି, ଯାହା ତ ଆଣିକି ନଷ୍ଟ କରିଦେଲେଣି, ତ ପକେଇ ସାରିଲେଣି। ବିବାଦରେ ଓଡ଼ିଶା ସୀମା, ଅସୁରକ୍ଷିତ ଓଡ଼ିଶାର ସୀମା, ସୀମାରେ ଜଗନ ସରକାରଙ୍କ ଦାଦାଗିରି, ଓଡ଼ିଶା ସୀମା କୋଟିଆରେ କ୍ରସ୍ ମିଶନ, କ୍ରସ୍ ଝୁଲାଇବା ମିଶନରେ ଲାଗିଛନ୍ତି ଆନ୍ଧ୍ର ସରକାର ଆଉ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଜଗନଙ୍କ ଧର୍ମାନ୍ତରୀକରଣ ଫଣ୍ଡରେ ସାମିଲ ହୋଇଛନ୍ତି ପ୍ରଶାସନର ବଡ଼ ବାବୁମାନେ ଆଉ ସୀମାନ୍ତର ଗାଁ ଗାଁରେ ଛାଇ ହୋଇଯାଇଛି ଚର୍ଚ୍ଚ ଆଉ ସେଠାରେ ଥିବା ଅଧିବାସୀମାନେ କରିଛନ୍ତି ଧର୍ମ ପରିବର୍ତ୍ତନ। ସରକାରୀ ରେକର୍ଡ ଗୋଟିଏ କଥା କହୁଥିବା ବେଳେ ଗ୍ରାଉଣ୍ଡର ଚିତ୍ର କିନ୍ତୁ ଭିନ୍ନ ଭିନ୍ନ ଦର୍ଶାଉଛି। ସରକାରୀ ରେକର୍ଡରେ ନିକଟ ଅତୀତରେ 34 ଜଣଙ୍କୁ ଧର୍ମ ପରିବର୍ତ୍ତନର ଅନୁମତି ମିଳିଥିବା ବେଳେ ଏବେ ଗାଁ ଗାଁରେ ଛାଇ ହୋଇଗଲାଣି ଚର୍ଚ୍ଚ। ସେପଟେ ଓଡ଼ିଶା ଓ ଆନ୍ଧ୍ର ସରକାରର ବଡ଼ବାବୁମାନେ ମିଶନାରୀ ସଂସ୍ଥା ନିକଟରେ ବିକ୍ରି ହୋଇଥିବାର ଓଡ଼ିଶା ନାଗରିକ ମହାମଞ୍ଚ ଅଭିଯୋଗ କରିସାରିଛି। ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଖ୍ରୀଷ୍ଟିଆନ କୋଟିଆ ଚର୍ଚ୍ଚମାନଙ୍କରେ ଆନ୍ଧ୍ର ନିର୍ବାଚନୀ ବୁଥ୍ କରୁଛି ଆଉ ସେଠାରେ ହୋଇଥିବା 90% ଧର୍ମାନ୍ତରୀକରଣ ପାଇଁ ଜଗନ ରେଡ୍ଡି ସରକାର ଫଣ୍ଡ ଯୋଗାଉଥିବା ହୋଇଛି ଅଭିଯୋଗ। କୋଟିଆରେ ଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ତାଲା ପକାଇବା ପାଇଁ ଚର୍ଚ୍ଚର ବଡ଼ ଷଡ଼ଯନ୍ତ୍ର। ଯଦି ଜଗନ୍ନାଥ ରହିବେ ତାହେଲେ ଓଡ଼ିଆ ଭାବାବେଗ ରହିବ, ସେଥିପାଇଁ ଏହାକୁ ଭଣ୍ଡୁର କରିବା ପାଇଁ YSRଙ୍କ ସମୟରୁ ଆରମ୍ଭ ହୋଇଥିଲା ମିଶନ। YSRଙ୍କ ସମୟରୁ ଆରମ୍ଭ ହୋଇଥିବା ଏହି ମାଷ୍ଟର ପ୍ଲାନ୍ର ମୁଣ୍ଡି ମାରୁଛନ୍ତି ଖୋଦ ଜଗନ ଆଉ ସୀମାରେ ଜାଣିଶୁଣି ସୃଷ୍ଟି ହେଉଛି ବିବାଦ। ଅସୁରକ୍ଷିତ ସୀମା, ଆନ୍ଧ୍ରର ଦାଦାଗିରି, ଓଡ଼ିଶା ସରକାର ଚୁପ୍। ଓଡ଼ିଶାର ଅଂଶ ଚାଲିଗଲାଣି ଆନ୍ଧ୍ର କବ୍ଜାକୁ। ଓଡ଼ିଶା ମାଟିର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଆଖପାଖରେ ଗଢ଼ି ଉଠିଲାଣି ମାଳ ମାଳ ଚର୍ଚ୍ଚ। ହେଲେ କେବେ ଭାଙ୍ଗିବ ସରକାରଙ୍କ ନିଦ, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କୋରାପୁଟରୁ ଗୋପାଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।